ସବସ୍କ୍ରାଇବ୍ କରି ନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ, ଆଉ ଆମ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ। कैसी है ये अनहोनी, हर आग हुई हम छोड़ गया जो तू, कैसे जिएंगे हम, तू ही किनारा तू ही सहारा तू जग सारा तू ही हमारा सूरज तू ही तारा। नमस्कार दर्शक बंधु, टिकटॉक ऐप एबे हे जीव बंद। ଯଦି ଆପଣ ଟିକ୍ଟକ୍ ୟୁଜର୍ ତାହେଲେ କ'ଣ କରିବେ? ଟିକ୍ଟକ୍ ଆପ୍ ଏବେ ବନ୍ଦ ହେବାକୁ ଯାଉଛି। କ'ଣ ପାଇଁ ବନ୍ଦ ହେବାକୁ ଯାଉଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବର୍ତ୍ତମାନ ଜାଣିବା ଟିକ୍ଟକ୍ କାହିଁକି ବନ୍ଦ ହେବାକୁ ଯାଉଛି। ତ ତାମିଲନାଡ଼ୁର ଆଇଟି ମନ୍ତ୍ରୀ ଏମ୍ ମଣିକଣ୍ଡନ କହିଛନ୍ତି କି ଟିକ୍ଟକ୍ ଗୋଟେ ଅଶ୍ଳୀଳ ଆପ୍ ଏବଂ ଏହା ରହିବା ଆବଶ୍ୟକ ନୁହେଁ। ଥରେ ତାମିଲନାଡ଼ୁର ଆଇଟି ମନ୍ତ୍ରୀ ଏହି ଆପ୍ସକୁ ଦେଖୁଥିଲେ ଓ ତାଙ୍କ ସାମ୍ନାରେ କିଛି ଏମିତି ଭିଡ଼ିଓ ପଳାଇ ଆସିଲା ଯାହାକି 18 ବର୍ଷର ତଳ ପୁଅ ଝିଅ ଦେଖିବା ମନା। ତ ସେମିତି ଭିଡ଼ିଓ ଆସିଥିବାରୁ ତାଙ୍କୁ ଏହା ଭଲ ଲାଗିଲାନି, ସେଥିପାଇଁ ସେ ସିଫାରିଶ କରିଛନ୍ତି କେନ୍ଦ୍ର ସରକାରକୁ କି ଯଥାଶୀଘ୍ର ଟିକ୍ଟକ୍ ଆପ୍କୁ ଇଣ୍ଡିଆରେ ବ୍ୟାନ୍ କରାଯାଉ ବୋଲି। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟିଏ ୱେବସାଇଟ୍ ଓପନ୍ କରିଛି ଇଣ୍ଡିଆନ୍ ଏକ୍ସପ୍ରେସ୍ର। ଏହି ୱେବସାଇଟ୍ରେ ବତାଇ ଦିଆଯାଇଛି କି କେମିତି କ'ଣ ହେଇଛି ଏବଂ କ'ଣ ପାଇଁ ଏହି ଆପ୍ସଟିକୁ ବନ୍ଦ କରିଦିଆଯାଉ। ଯଦି ଆପଣ ଜାଣିବା ପାଇଁ ଚାହୁଁଛି ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଠାରେ ଯାଇକି ଆପଣ ଜାଣିପାରିବେ। ତ ଏଠାରେ ଆମର କହିବା ଏହା ହେଲେ କି ଟିକ୍ଟକ୍ ଆପ୍ ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି, ଏବେ ବନ୍ଦ ହେଇନାହିଁ। ଏବେ ଯେଉଁ ତାମିଲନାଡ଼ୁର ଆଇଟି ମନ୍ତ୍ରୀ ଅଛନ୍ତି ସେ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି କି ଟିକ୍ଟକ୍ ଆପ୍କୁ ଜଲ୍ଦି ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବ ତାହା ଅନୁସାରେ ଟିକ୍ଟକ୍ ଆପ୍ ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଟିକ୍ଟକ୍ ଆପ୍ ବନ୍ଦ ହେବା ଦରକାର ନା ନାହିଁ? ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ବତାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।